ମୋ ନାଁ ହେଉଛି ବ୍ରହ୍ମାନନ୍ଦ ମହାରଣା। ମୁଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସଭାପତି। ମୁଁ ବ୍ରହ୍ମଗିରି ବ୍ଲକର ଯେଉଁ ମିଳିତ ସମନ୍ୱୟ ସମିତି ତରଫରୁ ଆଜି ଯେଉଁ ଆନ୍ଦୋଳନ ବା ଧାରଣା କାର୍ଯ୍ୟକ୍ରମ ଚାଲିଛି, ତାକୁ ସମର୍ଥନ ଜଣାଇକି ମୁଁ ଟିକେ ଆସିଥିଲି। ଆମେ 11 ଦଫା ଦାବି ନେଇ ଏଠି ଧାରଣା ଚାଲିଛି। ଶିକ୍ଷକ ଏବଂ ଛାତ୍ର ଏବଂ ଶିକ୍ଷା ବ୍ୟବସ୍ଥାର ଯାହା ଦାବି ଗୁଡ଼ିକ ଅଛି ସେମାନଙ୍କ ପାଇଁ, ସେଥିପାଇଁ ଆମେ ଧାରଣା କାର୍ଯ୍ୟକ୍ରମ ଏଠି କରୁଛୁ। ପ୍ରଥମ କଥା ହେଲା, ସରକାର ଗୋଟେ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଆଣିଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରୁଛୁ। ତାର କାରଣ ହେଲା ନା, କୌଣସି ବିଦ୍ୟାଳୟରେ ମାନେ ଶିକ୍ଷକମାନଙ୍କୁ ନା ମୋବାଇଲ ଦିଆହେଇଛି, ନା କମ୍ପ୍ୟୁଟର ଦିଆହେଇଛି, ନା ମୋବାଇଲ ଇଣ୍ଟରନେଟ୍ ଦିଆହେଇଛି। ତେଣୁ ୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଏବେ ଏକ ଜୋରଦାର ଶିକ୍ଷକମାନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ତେଣୁ ସେଥିପାଇଁ ୟାକୁ ଆମେ ତୀବ୍ର ବିରୋଧ କରୁଛୁ। ଦୁଇ ହେଲା କ'ଣ ନା, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିବା ପାଇଁ। ସବୁ ବିଭାଗରୁ ଠିକା ନିଯୁକ୍ତି ଉଠିଲା, ସେମାନଙ୍କର 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଗଲା। କିନ୍ତୁ ପ୍ରାଥମିକ ଶିକ୍ଷାରୁ ଠିକା ଉଠିଲାନି କିମ୍ବା ସେମାନଙ୍କ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣାନି। ଏବଂ ସବୁ ବିଭାଗରେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ, 22ଟାରୁ ଉର୍ଦ୍ଧ୍ୱ ରାଜ୍ୟରେ ସବୁ ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିଲା ବେଳେ ଏଠି ଓଡ଼ିଶାରେ ତା'ର ବ୍ୟତିକ୍ରମ ଘଟୁଛି। ତେଣୁ ଏଠି ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉନି। ଅଧିକାଂଶ ଶିକ୍ଷକ ମଧ୍ୟ କମ୍ ଦରମାରେ ଚାକିରି କରୁଛନ୍ତି, ଠିକାରେ ଚୁକ୍ତିରେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଦାବି ସରକାରଙ୍କ ପାଖରେ କରୁଛୁ ଯେ ସବୁ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏବଂ ଏବେ ସରକାର ଗୋଟେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଆଣିଛନ୍ତି। ତାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଦୃଢ଼ ପ୍ରତିବାଦ କରୁଛୁ। ତାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରୁଛୁ। ଯଦି ଏମ୍ଏଲ୍ଏ, ଏମ୍ପି ମାନେ, ମନ୍ତ୍ରୀମାନେ ଯଦି ପୁରୁଣା ପେନ୍ସନ୍ ପାଇବେ, ତାହେଲେ କାହିଁକି ଶିକ୍ଷକ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଯେ ପୁରୁଣା ପେନ୍ସନ୍ ପାଇବେ ନାହିଁ? ତେଣୁ ତୁରନ୍ତ ସେମାନଙ୍କ ପାଇଁ ଲଗାଇବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ କୁକିଂ କଷ୍ଟ ଅଛି, ତାକୁ ବଢ଼େଇବେ। ଏବଂ ବାଲ ବାଟିକା ଯେ 3 ଏବେ ଖୋଲିଛନ୍ତି, ସେଇ ବାଲ ବାଟିକା 3 ପାଇଁ ଭିତ୍ତିଭୂମିର ବିକାଶ କରିବେ। ନୂଆ ଶ୍ରେଣୀଗୃହ ଖୋଲିବା ସହିତ ବିଦ୍ୟାଳୟର ସମଗ୍ର ଇନଫ୍ରାଷ୍ଟ୍ରକ୍ଚରକୁ ଦୃଢ଼ କରିବେ ଏବଂ ଶିକ୍ଷକ ଅଧିକ ନିଯୁକ୍ତି ଦେବେ। ଏବେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ତେଣୁ ତୁରନ୍ତ ସରକାର ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଏଇ ଉଦ୍ଦେଶ୍ୟରେ ଆମେ ଆଜି ଧାରଣା ଦେଇଛୁ। ଯଦି ସରକାର ତଥାପି ଅଟୋମେସନ୍ ସିଷ୍ଟମକୁ ଲାଗୁ କରିବେ ଏବଂ 11ଟି ଯାକି ଦାବି ନ ମାନିବେ, ତାହେଲେ ସମଗ୍ର ରାଜ୍ୟରେ ମଧ୍ୟ ଏକ ବୃହତ୍ତର ଆନ୍ଦୋଳନ ହେବ। ଯେତେ ଶିକ୍ଷକ କର୍ମଚାରୀ ଅଛନ୍ତି ରାଜ୍ୟରେ, ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ, ସମସ୍ତଙ୍କୁ ଏକାଠି କରି ଏକ ବୃହତ୍ତର ଆନ୍ଦୋଳନ ନିଶ୍ଚିତ ଭାବରେ କରିବ। ମୋ ନାଁ ପ୍ରଫୁଲ୍ଲ କୁମାର ପ୍ରଧାନ। ମୁଁ ବ୍ରହ୍ମଗିରି ପ୍ରାଥମିକ ୟୁଟିର ସଭାପତି ଅଛି। ଏବଂ ଆମେ ଏଇଟା ହେଉଛି ଆମର ଯେଉଁ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ କରିଛନ୍ତି ସରକାର, ତା ବିରୁଦ୍ଧରେ କରା ଏହି ଧାରଣା, ମିଳିତ ଧାରଣା କରାଯାଉଅଛି। ଏବଂ ଆମର ଏହାକୁ ଆହୁରି ତୀବ୍ରତର କରାଯିବ, କାରଣ ଶିକ୍ଷକମାନଙ୍କର ଯେଉଁ କାମ, ସେଥିରୁ ନିବୃତ୍ତ କରି ଅଣଶୈକ୍ଷିକ କାମରେ ନିଯୁକ୍ତି କରାଯାଉଛି, ଯାହାଫଳରେ କି ବୃହତ୍ତର ଶିକ୍ଷା ବାଧାପ୍ରାପ୍ତ ହେଉଛି। ଗାଁ ଗହଳିରେ ରହୁଥିବା ଜନସାଧାରଣ, ସାଧାରଣ ଲୋକ ଏହାର ନିଶ୍ଚିତ ପ୍ରତିବାଦ କରିବା କଥା। କିନ୍ତୁ ଏହି ପ୍ରତିବାଦର ସ୍ୱର ଶିକ୍ଷକମାନଙ୍କଠୁ ଆରମ୍ଭ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏ ସମସ୍ତ ପ୍ରଭାବିତ। ତେଣୁ ଆମେ ଏହା ପୂର୍ବରୁ ବହୁତ ସମସ୍ୟା ଆମ ପ୍ରାଥମିକ ଶିକ୍ଷାରେ ଅଛି। ପାହାଡ଼ର ମୂଷିକ ପ୍ରସବ ଭଳି ଯେତେବେଳେ ନୂଆ ସରକାର ଆସିଲା, ଆମେ ଭାବିଲୁ କ୍ଷୀରର ନଦୀ ବହିବ, ପିଲାମାନେ କ୍ଷୀର ପାଇବେ, ପୁଷ୍ଟିକର ପାଇବେ। ସରକାର ମଧ୍ୟ ଘୋଷଣା କଲେ, କିନ୍ତୁ ତାହା 3 ଟଙ୍କା 50 ପଇସାର ମାଣ୍ଡିଆ ଲଡ଼ୁରେ ସରିଲା। ତେଣୁ ଏହାକୁ ଜନସାଧାରଣ ବୁଝିବା ଦରକାର। ତେଣୁ ଏଇ ଯେଉଁ ଭୁଆଁ ବୁଲେଇବା ଏବଂ ଲୋକମାନଙ୍କୁ ନାନା ପ୍ରକାର ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ଦିଗକୁ ଟାଣି ନେଇଯିବା, ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯିବ। ଏବଂ ଏହିସବୁ କାର୍ଯ୍ୟଗୁଡ଼ିକ ବିନା ଜନସାଧାରଣଙ୍କ ସହଯୋଗରେ ହୋଇପାରିବ ନାହିଁ। ତୃଣମୂଳ ସ୍ତରରୁ ଯେହେତୁ ଏଥିରେ ବହୁତ ସାଧାରଣ ଲୋକ ପ୍ରଭାବିତ ହେବେ, ତେଣୁ ଆମେ ଏ ଦିଗରେ ପ୍ରୟାସ ଜାରି ରଖିବୁ। ଏବଂ ଆମ ଶିକ୍ଷକ ଯେଉଁମାନେ ଏତେ ଖରାରେ ଆସି ଏହି ପ୍ରତିବାଦ ସଭାରେ ଯୋଗ ଦେଉଛନ୍ତି, ଏମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମେ ଦେଉଛୁ, ଏଇଥିପାଇଁ ଯେ ଏମାନେ ନିଶ୍ଚିତ ଭାବରେ ମଞ୍ଜି ହିସାବରେ ଏ ଶିକ୍ଷକମାନଙ୍କର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ଏବଂ ଯାହା କହିଲେ ରାଜ୍ୟ ସଭାପତି, ଭୁବନେଶ୍ୱରରେ ଆମେ ଏହି ଆନ୍ଦୋଳନକୁ ଆହୁରି ଜୋରସୋର କରାହେବ, ଏଇ ମୋର